ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ସଫଳ ହେଲା ପ୍ଲାଜମା ଥେରାପି। ବର୍ତ୍ତମାନ 6 ଜଣ ଗୁରୁତର ରୋଗୀଙ୍କ ମଧ୍ୟରୁ ଯେଉଁମାନେ ପ୍ଲାଜମା ଥେରାପିରେ ଅଛନ୍ତି ସେମାନଙ୍କ ମଧ୍ୟରୁ 4 ଜଣ ବହୁତ ଭଲ ପ୍ରତିକ୍ରିୟା ଦେଉଛନ୍ତି। ସେମାନେ ବର୍ତ୍ତମାନ ଭେଣ୍ଟିଲେଟର ଆବଶ୍ୟକ କରୁନାହାନ୍ତି, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ ବୋଲି କୁହାଯାଉଛି। ଅନ୍ୟ 2 ରୋଗୀଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ଶୀଘ୍ର ବିପଦ ସୀମାରୁ ବାହାରକୁ ଆସିବେ ବୋଲି ଡାକ୍ତର କହିଛନ୍ତି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ଠାରୁ ମୋଟ 8 ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଛି, ଏଥିରୁ 6 ବ୍ୟବହାର କରାଯାଇଛି। ସମ୍ ଡାକ୍ତରଖାନାରେ ଉତ୍ସର୍ଗୀକୃତ କୋଭିଡ୍ ହସ୍ପିଟାଲର 4 ରୋଗୀ ଏବଂ ଅଶ୍ୱିନୀ ଡାକ୍ତରଖାନାର ଉତ୍ସର୍ଗୀକୃତ କୋଭିଡ୍ ହସ୍ପିଟାଲର 2 ରୋଗୀ ବର୍ତ୍ତମାନ ପ୍ଲାଜମା ଥେରାପିରେ ଅଛନ୍ତି। ଆଣ୍ଟିବଡି ଯେଉଁ ପ୍ରଡ୍ୟୁସ୍ ହୁଏ ବଡିରେ ତାହା ଆଟଲିଷ୍ଟ 2-4 ସପ୍ତାହ ନେଇଥାଏ, ତେଣୁ 4 ସପ୍ତାହ ପରେ ଆମେ ଫୁଲ୍ ଇମ୍ୟୁନ୍ ରେସ୍ପନ୍ସ ଦେଖିଥାଉ। ତେଣୁ ଆଜି ଆମେ ଯେଉଁ ସିରୋଲୋଜିକାଲ୍ ଟେଷ୍ଟ ରିପୋର୍ଟ ପାଉଛୁ ସେଇଟା କରେସ୍ପଣ୍ଡ କରୁଛି 4 ସପ୍ତାହ ପୂର୍ବର ଇନଫେକ୍ସନ୍ ଷ୍ଟାଟସ୍। ଏଥିପାଇଁ ଆମେ ସିରିଆଲ୍ ସିରୋ ସର୍ଭେ ବା ପର୍ଯ୍ୟାୟନକ୍ରମେ ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସିରୋ ସର୍ଭେ କରିବାର ଉଦ୍ଦେଶ୍ୟ ରଖିଛୁ। ଗୁରୁତର କୋଭିଡ୍ ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରୁଥିବା ଏସ୍ସିବି ମେଡିକାଲ କଲେଜରେ ପ୍ଲାଜମା ଥେରାପିର ଉଦ୍ଘାଟନ କରିଥିଲେ। ସମ୍ ସମର୍ପିତ କୋଭିଡ୍ ହସ୍ପିଟାଲ ଅଶ୍ୱିନୀ ଡାକ୍ତରଖାନାରେ ପ୍ଲାଜମା ଚିକିତ୍ସା ଆରମ୍ଭ ହୋଇଥିବା ବେଳେ କିମ୍ସ ହସ୍ପିଟାଲ ପ୍ଲାଜମା ଥେରାପି ଆରମ୍ଭ କରିବାକୁ ପ୍ରସ୍ତୁତ। ଅତିଶୀଘ୍ର ଆମେ ପ୍ଲାଜମା ବ୍ୟାଙ୍କର କାପାସିଟି ଅନେକ ବଢ଼େଇବୁ, ଯେମିତିକି ଗୁରୁତର ରୋଗୀ ଯେଉଁଠି ବି ଥାଆନ୍ତୁ ସମ୍ରେ କିମ୍ସରେ ବା ଅଶ୍ୱିନୀରେ ସେମାନେ ପ୍ଲାଜମା ଥେରାପିର ଲାଭ ନେଇପାରିବେ ଓ ରିକଭର କରିପାରିବେ। ପ୍ଲାଜମା ଦାନ କରିବାକୁ ଆଗେଇ ଆସିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଯବାନଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯବାନଙ୍କର ଏହି ପଦକ୍ଷେପ ଅନ୍ୟ କୋଭିଡ୍ ରୋଗୀଙ୍କର ମନୋବଳ ବୃଦ୍ଧି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ଅଗ୍ନିଶମ କର୍ମଚାରୀ ଏବଂ ହୋମଗାର୍ଡଙ୍କ ପ୍ଲାଜମା ଦାନକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅମ୍ଫାନ ବେଳେ ସହାୟତା ପାଇଁ ପଶ୍ଚିମବଙ୍ଗ ଯାଇଥିବା ଶତାଧିକ ଅଗ୍ନିଶମ କର୍ମଚାରୀ ଓଡ଼ିଶା ଫେରିବା ପରେ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲେ। ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ କିଛି ଅଗ୍ନିଶମ କର୍ମଚାରୀ ସୁସ୍ଥ ହୋଇଛନ୍ତି। କରୋନା ରୋଗୀଙ୍କ ଚିକିତ୍ସାରେ ସେମାନଙ୍କ ପ୍ଲାଜମା ବ୍ୟବହାର କରାଯିବ। ସେପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଓ ଆର୍ଏମ୍ଆର୍ସି ମିଳିତ ଭାବେ ସେରୋ ସର୍ଭିଲାନ୍ସ କରିଛନ୍ତି। ପୁରୀରେ ଏହା ଶେଷ ହୋଇଛି। ଭୁବନେଶ୍ୱରରେ ଏହା 2 ପର୍ଯ୍ୟାୟରେ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ କମ୍ୟୁନିଟି ସେରୋ ସର୍ଭିଲାନ୍ସ ସରିଛି, ଏଥିରେ 900 ସାମ୍ପଲ ସଂଗ୍ରହ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ହାଇରିସ୍କ କମ୍ୟୁନିଟିରେ କରାଯାଉଛି, ଯାହା ଖୁବ୍ ଶୀଘ୍ର ଶେଷ ହେବ। ଏହା ମଧ୍ୟରୁ ପୁରୀରେ ସିରୋ ସର୍ଭେ ସରିସାରିଛି, ଏହାର ସବିଶେଷ ବିବରଣୀ ମଧ୍ୟ ଆମେ ସରକାରଙ୍କୁ ଦେଇସାରିଛୁ। ଦ୍ୱିତୀୟ ସ୍ଥାନଟି ହେଉଛି ଆମର ଭୁବନେଶ୍ୱର ମହାନିଗମ। ଭୁବନେଶ୍ୱର ମହାନିଗମ ଆମେ 2 ପର୍ଯ୍ୟାୟରେ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ କମ୍ୟୁନିଟି ସିରୋ ସର୍ଭେ କରିସାରିଲୁଣି, ଯେଉଁଥିରେ କି 900 ରାଣ୍ଡମ୍ଲି ସିଲେକ୍ଟେଡ୍ କମ୍ୟୁନିଟି ଇଣ୍ଡିଭିଜୁଆଲ୍ସମାନଙ୍କର ସିରୋଲୋଜିକାଲ୍ ଟେଷ୍ଟ କରାଯାଇଛି। ଏହି 900 ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯାଉଛୁ, ଯେଉଁଟାକି ହାଇ ରିସ୍କ ଗ୍ରୁପ୍ର। ସେଥିମଧ୍ୟରୁ ଅଲରେଡ଼ି ଗୋଟିଏ ହାଇ ରିସ୍କ ଗ୍ରୁପ୍ ସରିସାରିଲାଣି, ମୂଳକା ହାଇ ରିସ୍କ ଗ୍ରୁପ୍ ତକ ଆମେ ଆଶା କରୁଛୁ ଏହି ସପ୍ତାହ ମଧ୍ୟରେ ଆମେ ସାରିଦେବୁ। ଏବଂ ସମସ୍ତଙ୍କର ଯେଉଁ ମିଳିତ ବିବରଣୀ ଆମେ BMC ଏବଂ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବୁ। ଗୋଷ୍ଠୀ ସଂକ୍ରମଣ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାକୁ ଖଣ୍ଡନ କରିଛି RMRC। ଭୁବନେଶ୍ୱରରୁ ରବିବାର ଆଉ 52 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ ମୋଟ ପଜିଟିଭ ସଂଖ୍ୟା 1182କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଟ୍ରିବ୍ୟୁନ।